ପରଦିନ ସକାଳ 7:50 ଗାଡ଼ି ଟ୍ୟାଙ୍କ ଫୁଲ୍ କଲା ଏଇଠି ଏଚ୍ପିର ପେଟ୍ରୋଲ କାର୍ଡ଼ ଅଛି ସେଇଟା ପାଇଁ ସବୁବେଳେ ଗାଡ଼ି ଏଇଠି ଏକା ପେଟ୍ରୋଲ ଫୁଲ୍ କରେ ଡିଜେଲ ଫୁଲ୍ କରେ ଫୁଲ୍ କରିକି ଗୋଟେ 1/2 କିଲୋମିଟର ଯାଇନି ଗାଡ଼ି ଅଫ୍ ହେଇଗଲା ଇଞ୍ଜିନ୍ ଅଫ୍ ହେଇଗଲା ଇଞ୍ଜିନ୍ ଅଫ୍ ହେଲା ପରେ ସିଏ ଗାଡ଼ି RSS ଥ୍ରୁରୁ ଆମେ ମହିନ୍ଦ୍ରା ଶୋରୁମ୍କୁ ଗାଡ଼ି ନିଆହେଲା ସେଇଠି ନିଆହେଲା ପରେ ଗାଡ଼ିରୁ ପୁରା ପାଣି ବାହାରିଲା ସେମାନେ ଗୋଟେ 140,000 ଟଙ୍କାର ଏଷ୍ଟିମେଟ୍ ପଠାଇଲେ ଡ୍ରାଇଭର ଏଠିକି ଆସିଲା ଆସିବାରୁ ଡ୍ରାଇଭର ସହିତ ଅଭଦ୍ର ବ୍ୟବହାର କଲେ ଅଭଦ୍ର ବ୍ୟବହାର କରି ବହୁତ ପ୍ରକାର ଗାଳି ଗୁଲଜ କଲା ପରେ କହିଲେ ତମ ହାତ ଜାତିଆଣ ଗାଳି ହେଇଛି କହିଲେ କି ତମ ହାତରେ ଯାହା ହେଉଛି ତୋ ହାତରେ ଯାହା ହେଉଛି ତୁ କରେ ତାପରେ ମୁଁ ସାର୍ଙ୍କ ସହିତ ଯୋଗାଣ ବିଭାଗ ଯୋଗାଯୋଗ କରିକି ଲକ୍ଷ୍ମଣ ଭାଇଙ୍କ ସାହାଯ୍ୟରେ ଏତିକି ଦୂର ଆସିଲି ମତେ ଗାଡ଼ିରୁ ଖାଲି ପାଣି ବାହାରିଲା ଯେଉଁଟାକି କ୍ଲିପ୍ ଯାକ ମୋତେ ଶୋରୁମ୍ରୁ ଆସିଛି ମୁଁ ପଠାଇଦେବି ଆପଣଙ୍କୁ ଗାଡ଼ିରେ 140 କହିଥିଲେ ବର୍ତ୍ତମାନ ସେମାନେ କହୁଛନ୍ତି ଅଧିକ ଖର୍ଚ୍ଚ ହେବନି ଗାଡ଼ିଟା ହେଉଛି ଗୋଟେ 6 ମାସ ତଳର ଗାଡ଼ି BS6 ଗାଡ଼ି BS6 ଗାଡ଼ିରେ ପୁରା ଇଞ୍ଜିନ୍ ଖୋଲିବାକୁ ପଡ଼ିବ ବୋଲି କହୁଛନ୍ତି ସେମାନେ ଗାଡ଼ି ପୁରା ସୁଇଚ୍ ଅଫ୍ ଗାଡ଼ି ଆଉ ଷ୍ଟାର୍ଟ ହେଉନି ଏବେ BS6 ଇଞ୍ଜିନ୍ରେ ପାଣି ଗଲା ମାନେ ଚାରିଆଡ଼େ ପଳେଇବ ପାଣିଟା ଡିଜେଲରେ ପାଣି ମାନେ ଡିଜେଲ ଦେଇନାହାନ୍ତି ଟୋଟାଲି ପାଣିଟା ଦେଇଛନ୍ତି ସେଇଠି ବି ପୁରା ପାଣି ହିଁ ବାହାରି ଗାଡ଼ିର କ୍ଷତିପୂରଣ କମ୍ପନସେସନ୍ ଦରକାର ଆମର ଡେଲି ୱେଷ୍ଟ ଉଠେଇବା କାମ ଆମକୁ କେତିକି ଲସ୍ କେତିକି ଫୋନ୍ ଆସୁଛି କେତିକି ଟେନସନ୍ ହେଉଛୁ ଆମେ ସେ ସବୁର ଇଏ କିଏ କରିବୁ ଭରଣ ପୋଷଣ ପେଟ୍ରୋଲ ପମ୍ପର ମାଲିକ ଉପରେ ଆମର ଯାହା କମ୍ପନସେସନ୍ ଦେବାକୁ ପଡ଼ିବ ପ୍ଲସ୍ ତା ଉପରେ ଆଇନ ଅନୁଯାୟୀ କାରବାଇ ହେବାକୁ ପଡ଼ିବ ଆକ୍ଚୁଆଲି ମେସିନ୍ଟା ଆମର ତିନି ଦିନ ହେଲା ଷ୍ଟାମ୍ପିଂ ହେଲା ମାନେ ନୂଆରେ ଇନଷ୍ଟଲ୍ ହେଇକିରି ଷ୍ଟାମ୍ପିଂ ହେଲା ସେଥିରେ ଗୋଟେ STP ମୋଟର ଲାଗିଛି ଯେଉଁଟାକି ସେଇଟା ହେଭି ସକ୍ସନ୍ ବାଲା ମୋଟରଟା ମାନେ ବେଶୀ ଜୋରରେ ସେ ଟାଣିବ ସେ କ'ଣ ହେଇଛି ତା'ର କ'ଣ ଗୋଟେ ହେଭି ଯେଉଁ ମୋଟରଟା ସେ ପୁରା ଏକଦମ ଯେତିକି ତା'ର ଇଏଟା ସେ ଅଧିକ ଟାଣିଲା ବେଳେ ତାକୁ ପାୱାର ପଳା ଇଏ ହେଇଛି ଯେଉଁଦ୍ୱାରା କି ସେ ତଳୁ ମଧ୍ୟ କିଛି ଅଂଶ ଯେଉଁ ପାଣି ଅଳିଆ ଯେଉଁ ଥିଲା ପାଣି ଅଂଶ ସେଟା ମଧ୍ୟ ଗାଡ଼ିରେ ପଳାଇଥିଲା ଯେମିତି କମ୍ପ୍ଲେନ୍ ଥରେ ଆସିଲା ତାପରେ ଆମେ ଆମର ସେଲ୍ ବନ୍ଦ ସେ ମେସିନ୍ ବନ୍ଦ କରିଦେଇଛୁ ନାଇଁ ସେ ଯେଉଁ ଯେତେବେଳେ ସମସ୍ୟା କହିଲେ ତାର ପରେ ହିଁ ଆମେ ସେଟାକୁ କ୍ଲୋଜ୍ କରିଦେଇଛୁ ମେସିନ୍ଟା 3 ଦିନ ହେଲା ଷ୍ଟମ୍ପିଂ ହେଲା ନୂଆରେ ଆରମ୍ଭ ହେଲା ସେ ଯେଉଁ ମୋଟର ମଧ୍ୟ ଲାଗିଛି ତା ଆଗରୁ ଲାଗିକି ଥିଲା ଆମ ମାତକ ସେ ମେସିନ୍ରୁ ସେଲ୍ ଆରମ୍ଭ ହେଲା 3 ଦିନ ହେଲା ନା ନା ତେଲ ବଦଳରେ ପାଣି କଥା ନାହିଁ ଯେଉଁ ଯେତିକି ପରସେଣ୍ଟେଜ ଯେଉଁ ତଳେ ଗୋଟେ 1 mm କି 1 cm କି 2 cm କିଛିଟା ସବୁ ଟାଙ୍କିରେ ସେଟା ରହି ବୁଝିଲେ ନା ସେଟାକୁ ସେ ଟାଣିଦେଲା ଟାଣିଦେବା ବଦଳରେ ସେ କିଛି ଅଂଶ ପାଣି ମଧ୍ୟ ସେ ଗାଡ଼ି ଦ୍ୱାରା ଗାଡ଼ିକୁ ଇଏ ହେଇଗଲା ଯେଉଁଟାକି ସେ ଗାଡ଼ିର ପ୍ରୋବ୍ଲେମ୍ ହେଲା ମୁଁ ମଧ୍ୟ ଚାହୁଁଛି ଗାଡ଼ିବାଲା ସେମିତି ହାରାସ ହେବାଟା ମୋ ମତରେ ଠିକ୍ ନାହିଁ ମୁଁ ମଧ୍ୟ ତାଙ୍କର ସେମିତି କମ୍ପନସେସନ୍ କରିବା ଇଏ ରିକଭରି କରିବା ପାଇଁ ମୁଁ ରାଜି ଅଛି ହଁ ପାଣିର ଅଂଶ କିଛି ଯାଇଛି ସେଇଟା ମୁଁ ପାଇଲି ତାଙ୍କର ସେଥିରେ ସେ ଜିନିଷ ହିଁ ଅନ୍ୟ କିଛି ଏଇଟା ତ ଆମର ହେଚ୍ପିସିଏଲ୍ର ପମ୍ପ ସେ ତାଙ୍କର କଣ୍ଟ୍ରାକ୍ଟର ଅଛନ୍ତି ଯିଏ ସେମାନେ ଆସିକି ପାଇପ୍ ଲାଇନ୍ କାମ ବା ମୋଟର କାମ ସବୁ ସେମାନେ ସବୁ ଇନଷ୍ଟଲ୍ କରନ୍ତି ଏଗୁଡ଼ା ତ ସେ ସମୟରେ ତ ମୁଁ ନଥିଲି ମୁଁ ଜାଣିନି ଭଲ ଭାବରେ ଗାଡ଼ି ଆମ ଡ୍ରାଇଭର ମଧ୍ୟ ଆମର ଷ୍ଟାଫ୍ ମଧ୍ୟ କହିବା ହିସାବରେ ଯେ ସେମିତି ଆମେ ସେ ପ୍ରକାର ସେମିତି ଆର୍ଗ୍ୟୁମେଣ୍ଟ କିଛି କରିନୁ ଏ ପ୍ରକାର ସେ ଆମ ଷ୍ଟାଫ୍ କରିନି ହଁ ମୁଁ ରାଜି ଅଛି ସେ ଜଣ ଆମ ଦ୍ୱାରା ଯଦି ଜଣେ କ୍ଷତି ହେବ ସେ କାହିଁ କ୍ଷତିପୂରଣ କରିବ ମୁଁ କ୍ଷତିପୂରଣ କରିବି